ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କୁହାଯାଏ ମାଆର ପ୍ରେମ ସବୁଠୁ ଉର୍ଦ୍ଧ୍ୱରେ ନିଜ ପିଲାମାନଙ୍କୁ ଯେତିକି ଭଲ ପାଇବା ମାଆ ଦିଏ ବୋଧହୁଏ ଦୁନିଆରେ ଆଉ କେହି ଦେଇପାରିବେନି ଖାଲି ସେତିକି ନୁହେଁ ମାଆ ହିଁ ସାଜିଥାଏ ନିଜ ପିଲାର ସୁରକ୍ଷା କବଚ ସେଥିପାଇଁ କୁହାଯାଏ ଭଗବାନ ସବୁ ବିପଦରେ ଆସି ଠିଆ ହୋଇପାରିବେ ନାହିଁ ବୋଲି ପାଖରେ ମାଆଟିଏ ଦେଇଛନ୍ତି କିନ୍ତୁ ଆଜି ଆପଣ ଏମିତି ଏକ ମହିଳାଙ୍କ କଥା ଜାଣିବେ ଆପଣଙ୍କ ହୃଦୟ ଥରିଯିବ ଆପଣଙ୍କ ଆଖି ଛଳ ଛଳ ହୋଇଯିବ ଆପଣଙ୍କ ନିଜ କୂଅକୁ ମଧ୍ୟ ଆପଣ ଅଟକେଇ ପାରିବେ ନାହିଁ କାରଣ ଘଟଣାଟି ହିଁ ଏମିତି ନିଜ ଜନ୍ମ କଲା ପାଞ୍ଚ ଜଣ ଛୁଆଙ୍କୁ ମାରିଦେଇଛି ନିଜ ଜନ୍ମିତ ନିଜ ମା ଏହି ପାଞ୍ଚ ଜଣ ପିଲାଙ୍କ ମଧ୍ୟରୁ ଦୁଇରୁ ତିନି ବର୍ଷ ମଧ୍ୟରେ ତିନି ଜଣ ଝିଅ ଥିଲାବେଳେ ଛଅରୁ ଆଠ ବର୍ଷ ଭିତରେ ଦୁଇଜଣ ପୁଅ ଅଛନ୍ତି

ଯେତେବେଳେ ନିଜର ପାଞ୍ଚ ଜଣ ପିଲାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ଅଭିଯୁକ୍ତ ମହିଳା ସେଣ୍ଟ୍ରାଲ ଷ୍ଟେସନ୍ରେ ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିବାର ପ୍ରୟାସ କରିଥିଲେ କିନ୍ତୁ ତାଙ୍କୁ ବଞ୍ଚେଇ ଦିଆଯାଇଥିଲା ଅନ୍ୟପକ୍ଷରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ନେଇ ମହିଳା ଜଣକ କହିଛନ୍ତି ଯେ ଜଣେ ମୁଖା ପିନ୍ଧିଥିବା ବ୍ୟକ୍ତି ଫ୍ଲାଟ୍ରେ ପ୍ରବେଶ କରି ପିଲାମାନଙ୍କୁ ହତ୍ୟା କରିଥିଲା ଏହି ମହିଳାଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ ଯେ ତାଙ୍କର ପାଞ୍ଚ ଜଣ ପିଲାଙ୍କୁ ସେ ଖାଦ୍ୟରେ ଡ୍ରଗ୍ସ ମିଶାଇ ଦେଇଥିଲେ ଏହାପରେ ସେମାନଙ୍କୁ ବାଥରୁମ୍ରେ ନେଇ ନିର୍ମଳ ଭାବେ ହତ୍ୟା କରିଥିଲେ ତେବେ ଏହି ମାମଲାରେ ଓକିଲମାନେ ଦାବି କରିଛନ୍ତି ଯେ ଏହି ମହିଳା ନିଜ ପିଲାମାନଙ୍କ ଜଳଖିଆରେ କୌଣସି ନିଶା ପଦାର୍ଥ ମିଶାଇ ଦେଇଥିଲେ ଏହାକୁ ଖାଇଲା ପରେ ସେମାନେ ଅଚେତ ହୋଇଯିବାରୁ ଅଭିଯୁକ୍ତ ମାଆ ଜଣକ ଜଣକୁ ଜଣ ବାଥରୁମ୍କୁ ନେଇ ପାଣିରେ ବୁଡ଼େଇ ବୁଡ଼େଇ ହତ୍ୟା କରିଥିଲେ